ଜାଗୃତି ଲାଇଭ ମିଡିଆ ଓଡ଼ିଶା ମାଟିର ଖବର। ଆନନ୍ଦପୁର ଉପଖଣ୍ଡ ଦୀପପାଳ ଗାଁର ଜଣେ ନବବିବାହିତା ମହିଳାଙ୍କ ମୃତଦେହ ଶୋଇବା ଘରେ ଝୁଲୁଥିବା ବେଳେ ଦୀର୍ଘ 20 ଘଣ୍ଟା ପରେ ମଧ୍ୟ ଜିଲ୍ଲା ସୀମା ବିବାଦ ଯୋଗୁଁ ମୃତଦେହକୁ ଉଦ୍ଧାର କରାଯାଇ ନାହିଁ। ସ୍ଥିତି ବହୁତ ଅସୁବିଧା ରହୁଛି, ଗାଁ ଲୋକ ସାରା ଅସୁବିଧାରେ ଅଛନ୍ତି। ଛୋଟ ଛୋଟ ଛୁଆ 2 ବର୍ଷ 3 ବର୍ଷ 5 ବର୍ଷ ଭିତରେ ବି ଛୁଆ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ, ରାତି ସାରା ବି ଶୋଇ ହେଉନି। ଆମର ଅସୁବିଧା ଏଇଆ ଯେ ତମେ ଯାହା ହେଲା ତାଙ୍କ ଘର ଲୋକ କ'ଣ ଅସୁବିଧା ହେଇଛି ସେଟା ତ ଜଣା ନାହିଁ ମୋତେ। ସୀମା ସୀମା ବିଷୟରେ ଅସୁବିଧା ହେଉଛି, ସେ କେଉଁଝର ବାଲା କହୁଛନ୍ତି, ଆମର ନୁହେଁ ଯାଜପୁର ବାଲା ଆସିନାହାନ୍ତି ଏପର୍ଯ୍ୟନ୍ତ, ମାନେ କାଲି ଠାରୁ ଘଟଣାଟା ଘଟିଲାଣି, ଆଜି ବି ନୁହେଁ କି ସକାଳେ ବି ନୁହେଁ କି ରାତିରେ ନୁହେଁ, କାଲି ଦିନରେ ହେଇଛି। ଏପର୍ଯ୍ୟନ୍ତ ଆଇନ କିଛି ପଦକ୍ଷେପ ନେଉନି, ଏଇ କଥା ହେଲା କଥା। ଆମେ ଚାହୁଁଛୁ ଶୀଘ୍ର ଆକୁ ଗାଁରୁ ଡେଡ୍ ବଡି ନେଇଯାଅ, ତମର ମେଡିକାଲରେ ଟେଷ୍ଟ କର କି ପୋଷ୍ଟମର୍ଟମ କର କି ତାର ଯାହା କରିବା କଥା ତାଙ୍କ ପରିବାର ଲୋକଙ୍କୁ ନିଅ, କିନ୍ତୁ ଗାଁ ସାରା ଲୋକ କାହିଁ ହଇରାଣ ହେବେ। ସୂଚନା ଅନୁଯାୟୀ ଚଳିତ ବର୍ଷ ଜୁଲାଇ ମାସ 10 ତାରିଖରେ ଯାଜପୁର ଜିଲ୍ଲା କୋରେଇ ଥାନା ପୁରୁଷୋତ୍ତମପୁର ବୋଇଦେଇଙ୍କ ଝିଅ ହେମଲତାଙ୍କୁ ଘସିପୁରା ଥାନା ଦୀପପାଳ ଗାଁର ବାଇଥର ବାରିକଙ୍କ ପୁଅ ହରିହର ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ କୌଣସି କାରଣକୁ ନେଇ ହେମଲତାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ଘର ବେରୁଣପୁର, ଆଗରୁ ଏଇ ବର୍ଷ ଦେଇଥିଲି, ଇଏ ଆଷାଢ଼ ମାସରେ ଦେଇଥିଲି। ଏ ବ୍ୟବସ୍ଥା ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଫ୍ୟାନ୍ରେ ଝୁଲୁଛି, ମୁଁ ଭାବୁଛି ମାରି ଦେଇଛନ୍ତି। ଥାନାର ଅଭିଯୋଗ ଆଜ୍ଞା ତାଙ୍କ ଶ୍ୱଶୁର ଦେଲେ। କ'ଣ କହିଲେ ଆଚ୍ଛା ଏଇଠି ଦେଖିବ? ମୁଁ କହିନି କ'ଣ ହେଇଛି ତମେ କୁହ, କହିଲେ ନା ତମେ ଆସ। ମୁଁ ସେଇଠୁ ବିରକ୍ତ ହେନି, ମୁଁ କହିନି ତମେ କ'ଣ ହେଇଛି କୁହ, ଘୋ ଗାଁରୁ ମୋବାଇଲ୍ରେ ଜାଣିପାରିଲୁ ଏମାନେ ଝିଅ ମରିଯାଇଛି। ତ ତଥାପି ତାଙ୍କ ଶ୍ୱଶୁର କହୁନାହାନ୍ତି ଯେ ତମ ଝିଅ ମରିଯାଇଛନ୍ତି, ଏଇ ଘଟଣା କରିଛନ୍ତି, ଖାଲି ଆମକୁ କହୁଛନ୍ତି ଆସ। କ'ଣ ଝଗଡ଼ା ହେଇଥିଲା ମଝିରେ ମଝିରେ ଆମେ ପରସ୍ପର ଖବର ପାଉଛୁ, କାରଣ ଝିଅଟି ଟିକେ ଭୟାଳୁ ଝିଅ, ନା ଏଣେ କହିଲା ନା ସେଣେ କହିଲା। କ'ଣ ଚାହୁଁ? ମୋର ସନ୍ଦେହ ମାରିକି ଟଙ୍ଗେଇ ଦେଇଛନ୍ତି ଆଉ। ଗତକାଲି ମଧ୍ୟାହ୍ନରୁ ହେମଲତା ନିଜ ଶୋଇବା ଘରେ ଫ୍ୟାନ୍ରେ ରସି ଲଗାଇ ଛୁଟିଥିବା ଦେଖିବାକୁ ମିଳିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ବାପଘର ଲୋକେ ଖବର ପାଇ ପହଞ୍ଚିଥିଲେ ସତ, ହେଲେ ତାଙ୍କ ଝିଅ ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ବାପଘର ଲୋକ ଅଭିଯୋଗ କରିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ହରିହରଙ୍କ ବାପା। ନା କିଛି ନାହିଁ, ସବୁ ଭଲ, ଆଉ ସିଏ ରୋଷେଇବାସ କରି ଖାଇବାକୁ ଦେଇକି ସିଏ ନିଜେ ଖାଇକି ସିଏ ଶୋଇବା ଗଲା। ଆମେ ଆମର ସେଇପଟ ଘର ଗୋଟେ ସେଠିକି ତା ବୋଉ ଗଲା, ଆଉ ମୁଁ ଏଇଠି ରହିନି। ତାପରେ ମୁଁ ଶୋଇପଡ଼ିଲା ସମୟରେ ସିଏ କାଣ୍ଡ କରିଛି ଆଉ। ମୁଁ ତା ବାବଦରେ ତା ବାପାକୁ 2 ଥର ଫୋନ୍ କରିକି କହିଛି ଯେ ଇଏ ଏମିତି ହେଉଛି, ଏମିତି ଡରାଣ ଦେଉଛି, ଆଉ ତମେ ଆସ। ସିଏ ବି ମଧ୍ୟ ଥରେ ଆସିଥିଲେ, ଆସିକି ବୁଝାବୁଝି କରିକିରି କହିକି ଗଲେ ଯେ ତମେ ବ୍ୟସ୍ତ ହୁଅ ନା, ଆଉ ନା ତାକୁ କ'ଣ ପାଇଁ ମାରିବୁ, ଆମର କିଏ କ'ଣ କ'ଣ ଖାଇଗଲା ଯେ କ'ଣ ତାକୁ ମାରିବୁ, ନା ନାହିଁ ତାକୁ ସେମିତି କିଛି ଅସୁବିଧା ନାହିଁ। ମଧ୍ୟ ସମ୍ପୃକ୍ତ ଘରଟି ଅଧା କେନ୍ଦୁଝର ଜିଲ୍ଲାର ଓ ଅଧା ଯାଜପୁର ଜିଲ୍ଲାରେ ଥିବାରୁ ବିବାଦ ସୃଷ୍ଟି ହୋଇଥିଲା। ଏଇଟା ଗୋଟେ ଆମର ମାନେ ଇନଫର୍ମେସନ୍ ଇଏ ମିଳିଥିଲା, ତ ସେ ଅନୁସାରେ ତ ଆମର ଷ୍ଟାଫ୍ ସବୁ ଇଏ ପଠାଇଥିଲୁ, ଆଉ ତାଙ୍କର ଯେହେତୁ ସେମାନେ ଗୋଟେ ଅପମୃତ ଇଏ ମାମଲା ଦେଇଛନ୍ତି, ତ ଆମର ଇଏ ଘସିପୁରା ଥାନା ଅପମୃତ ଇଏ ମାମଲା 53/2021 ତ ଗୋଟେ ଅପମୃତ ମାମଲା ରୁଜୁ କରିଛୁ, ଆଉ ତଦନ୍ତ ଇଏ ଚାଲିଛି। ଆଉ ଶୁଣନ୍ତୁ, ସେଇଟା ସୀମା ଇଏ ବିବାଦ ନାହିଁ, ଆମେ ଖବର ପାଇଲୁ ଯେ ଆମ ଇଏ କ'ଣ ସେମାନେ ଏରିଆ ଭିତରେ ବୋଲି, କିନ୍ତୁ ସେଠି ଯେତେବେଳେ ପହଞ୍ଚିଲେ ଆମର ଲୋକାଲ RI ଆଉ ଆଡ଼ିସନାଲ ଇଏ ତହସିଲଦାର ସେମାନେ ଇଏ କହିଲେ ଯେ ନାହିଁ ଏଇଟା ଯେହେତୁ ଯାଜପୁର ଜିଲ୍ଲା ଯାଉଛି, ତ ସେଥିପାଇଁ ଆମେ ତାଙ୍କର ଯାଜପୁର ଜିଲ୍ଲାକୁ ଇନଫର୍ମ କଲୁ, କିନ୍ତୁ ଇଏ ପରେ ଜାଣିଲୁ ଯେ ମାନେ ଇଏ ଡିଲେ ହେଉଛି, ତ ସେଥିପାଇଁ ଯେକୌଣସି ଜୁରିଡିକ୍ସନ୍ ଅଛି ସବୁକୁ ସମ୍ମାନ ଦେବା ପାଇଁ ଆମେ ସେଟାକୁ କରିଥିଲୁ। ଆମ ସୀମା ବିବାଦକୁ ନେଇ ଦୀର୍ଘ 20 ଘଣ୍ଟା ମୃତଦେହ ପଡ଼ି ରହିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି। ସେ 8:30 5:30 କ'ଣ ଟାଇମ୍ ହେବ, ଫୋନ୍ କଲେ କହିଲେ ତୁମେ ଜଲ୍ଦି ଆସ, ଆମେ କହିଲୁ କ'ଣ ହେଇଛି, ଫୋନ୍ କାଟିଦେଲେ, ଫେର ଥରେ ଲଗେଇଲୁ ରିସିଭ୍ କଲେନି, ଫେର 5 ମିନିଟ୍ ପରେ ଫେର ଲଗେଇଲୁ ରିସିଭ୍ କଲେ ତୁମେ ଜଲ୍ଦି ଆସ, ଆମ ଜୁଇଁ ଯିଏ ହେବେ ତାଙ୍କୁ ଫୋନ୍ କଲୁ ସିଏ ବି ସେମିତି ରିସିଭ୍ କଲେ। ଆପଣ ଦେଖନ୍ତୁ ଯାହା କହିବେ, ଦେଖିକି ଯାହା କରିବେ, ଆମେ ଆଇନର ଆଶ୍ରୟ ନେଇଯିବୁ, ଆମକୁ ନ୍ୟାୟ ମିଳୁ, ଆମେ ଆଉ କିଛି କହିବାକୁ ଚାହୁଁନା।
କେନ୍ଦୁଝର ଜିଲ୍ଲାରୁ କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।